ଆମର ଯେଉଁ ଗ୍ରାମର ଯେଉଁ ଉନ୍ନତି ପାଇଁ ଯେଉଁ କାର୍ଯ୍ୟ ହେଉଛି ସରକାରଙ୍କ ଦ୍ୱାରା, ସେଇ କାର୍ଯ୍ୟ ଯେଉଁ ଆମେ କରୁଛୁ ତାକୁ କିଛି ମାତ୍ରାରେ ଆମର କାର୍ଯ୍ୟ ହେଇଛି, ଆଉ କିଛି ମାନେ ଚାଲିଛି ବି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମର ସେ କାର୍ଯ୍ୟର ଯେଉଁ ବିଲ୍ଟା ଆମକୁ ହେଉନାହିଁ। କିନ୍ତୁ ଆଉ ଆମେ ଯାଇଥିଲୁ ବିଡିଓଙ୍କ ପାଖକୁ ଯାଇଥିଲୁ ବିଡିଓ, କିନ୍ତୁ ବିଡିଓ କହିଲେ କି ଚେୟାରମ୍ୟାନ୍ଙ୍କୁ ଦେଖା କରନ୍ତୁ, ଚେୟାରମ୍ୟାନ୍ କତିକି ଗଲୁ, ଚେୟାରମ୍ୟାନ୍ ବି କହିଲେ ନାଇଁ ଜେଇଙ୍କୁ ଇଏ କରନ୍ତୁ। ଆମର ଜେଇ କରୁଛନ୍ତି କାର୍ଯ୍ୟ ବନ୍ଦ କରୁଛନ୍ତି, ଜାଗାକୁ ଯିବା ପାଇଁ ରୋକଠୋକ ମନା କରିଦେଉଛନ୍ତି। କହୁଛନ୍ତି ଯେ ଆମକୁ ମନ୍ତ୍ରୀ ମନା କରିଛନ୍ତି, ଆମେ ସେ ଜାଗାକୁ ଯିବୁନି। ଆଇନ ମନ୍ତ୍ରୀ ମହାଙ୍ଗା ବିଧାୟକ ଆଇନ ମନ୍ତ୍ରୀ ମନା କରିଛନ୍ତି ବୋଲି କହୁଛନ୍ତି ପ୍ରତାପ ଚନ୍ଦ ଜେଇ କହୁଛନ୍ତି, ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଡିଓ ସମସ୍ତେ କହୁଛନ୍ତି। ଆମର କାର୍ଯ୍ୟକୁ ଆମେ କରିକିରି ଆମକୁ ଠିକ ରୂପେ ଆମ ଗ୍ରାମର ଉନ୍ନତି ପାଇଁକି ଆମ କାର୍ଯ୍ୟ କଲେ ଆମେ ସୁଫଳ ହେବୁ ବୋଲି ଚାହୁଁଛୁ। ଆଜ୍ଞା ଗଣ ଆରାଧନା କରିବୁ, ଯେଉଁ କାମ ହେଉଛି ତାର ବିଲ୍ ସେମାନେ କରୁନାହାନ୍ତି, ବିଡିଓ ଜେଇ ବିଲ୍ କରୁନାହାନ୍ତି, ଡାକିଲେ ବି ସେମାନେ କାମ ଉପରକୁ ଯିବାକୁ ମନା କରୁଛନ୍ତି, ଆମେ ତମ କାମ ଉପରକୁ ଯିବୁନି। 6 ମାସ ହେଲା କାମ ହେଇଛି, ଡାକିଲେ ଯାଉନାହାନ୍ତି କାମ ଉପରକୁ, ବିଲ୍ କରୁନାହାନ୍ତି, କାମ ହେଇ ପଡ଼ିଛି ସେମିତି ମନା କରୁଛନ୍ତି, ଆମେ ଯିବୁନି ହେରି। ରାଜନୈତିକ ପ୍ରେସର ପଡ଼ିବାରୁ ମନା କରୁଛନ୍ତି ସେମାନେ, ଆଇନ ମନ୍ତ୍ରୀ ପ୍ରେସର ପକାଉଛନ୍ତି, ହଁ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ ବନ୍ଦ କରି ସେମାନେ ମନା କରୁଛନ୍ତି ଆଉ। ଆଇନ ମନ୍ତ୍ରୀ ମନ ଯେତେ ଦିନ ପର୍ଯ୍ୟନ୍ତ ନ ହେଇପାରିବ ସେତେ ଦିନ ବସିବୁ, କାର୍ଯ୍ୟ ସଫଳ ନ ହେଇପାରିବ ଧାରଣା ଦେବୁ ଆଉ।